ନମସ୍କାର। କୋଭିଡ୍ର ଯେଉଁ ପରିସ୍ଥିତି ନ ଆସୁ ବୋଲି ଆମେ ସମସ୍ତେ ଚାହୁଁଥିଲେ, ସେହି ପରିସ୍ଥିତି ବର୍ତ୍ତମାନ ଆମ ସାମ୍ନାରେ। ଆଉ ପରିସ୍ଥିତି ଖରାପ ହେଇଛି ମାନେ ଆମ ସମସ୍ତଙ୍କୁ ତାକୁ ସାମ୍ନା ତ କରିବାକୁ ହିଁ ପଡ଼ିବ। ଏଇ କିଛି ଦିନ ହେଲାଣି ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ହସ୍ପିଟାଲ ବେଡ୍, ଆଇସିୟୁ ବେଡ୍, ଅକ୍ସିଜେନ୍, ତା ସହିତ କିଛି ମେଡିସିନ୍ ପାଇଁ ଆସୁଛି। ଆଉ ମୁଁ ଜାଣିଛି ଯେଉଁମାନେ ବି ମେସେଜ୍ କରୁଛନ୍ତି ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତ ଏଇ ଯେଉଁ ପ୍ରୋସେସ୍, ୟାକୁ ଟିକେ ସହଜ ସ୍ମୁଥ୍ କରିବା ପାଇଁ ମୁଁ ଗୋଟେ ଅନଲାଇନ୍ ଫର୍ମ ତିଆରି କରିଛି। ସେଇ ଫର୍ମ ମାଧ୍ୟମରେ ଯଦି ଆପଣଙ୍କର କୋଭିଡ୍ ଜନିତ କୌଣସି ବି ଜରୁରୀକାଳୀନ ଆବଶ୍ୟକତା ଅଛି, ତାହେଲେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ନାଁ, ଆପଣ କେଉଁଠି ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ଆପଣଙ୍କର କ'ଣ ଆବଶ୍ୟକତା ଅଛି, ସେ ସବୁ ଫିଲ୍ଅପ୍ କରିପାରିବେ। ଆଉ ସେହି ତଥ୍ୟ ମୋ ପାଖରେ ପହଞ୍ଚିବ ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ପର୍ସନାଲି ତାକୁ ତଦାରଖ କରିବା ପାଇଁ, ତାକୁ କେମିତି ଆପଣଙ୍କ ପାଖରେ ପହଞ୍ଚେଇବି ସେଇଟା ବ୍ୟବସ୍ଥା କରିବା ପାଇଁ। ଅବଶ୍ୟ ମୁଁ ବି ଜାଣିନି କ'ଣ ହେବ କେମିତି ହେବ, କିନ୍ତୁ ଗୋଟେ କଥା, ଆପଣ ଏକୁଟେ ଚେଷ୍ଟା କରୁଥିଲେ, ବର୍ତ୍ତମାନ ଆମେ ମିଶିକି ଚେଷ୍ଟା କରିବା। ଆଉ ମୋର ଦୃଢ଼ ବିଶ୍ୱାସ ମହାପ୍ରଭୁ କୌଣସି ନା କୌଣସି ବାଟରେ ଆମକୁ ନିଶ୍ଚିତ ବାଟ ଦେଖାଇବେ, ଆମକୁ ନିଶ୍ଚିତ ସଫଳ କରାଇବେ। ଆପଣ ଓଡ଼ିଶା ଭିତରେ ଥାଆନ୍ତୁ କିମ୍ବା ଓଡ଼ିଶା ବାହାରେ ଥାଆନ୍ତୁ, ଏଇ ଫର୍ମ ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣ ମୋତେ ପହଞ୍ଚାଇ ପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କୋଭିଡ୍ ଜନିତ କୌଣସି ଜରୁରୀକାଳୀନ ପରିସ୍ଥିତିରେ ନାହାନ୍ତି କିମ୍ବା ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଏଇ ଫର୍ମକୁ ଫିଲ୍ଅପ୍ କରିବେ ନାହିଁ। କିନ୍ତୁ ହଁ, ଏ ଭିଡ଼ିଓଟିକୁ ଆଉ ଏଇ ପୋଷ୍ଟରେ ଥିବା ଲିଙ୍କଟିକୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ, ସୋ ଦ୍ୟାଟ୍ କୌଣସି ଅସୁବିଧାରେ ଥିବା ଲୋକ ପାଖରେ ଏଇ ତଥ୍ୟ ପହଞ୍ଚିପାରିବ। ଆସନ୍ତୁ ମିଶିକି ପୁଣି ଥରେ କୋଭିଡ୍କୁ ସାମ୍ନା କରିବା, ପୁଣି ଥରେ କୋଭିଡ୍କୁ ହରାଇବା। ଆଉ ହଁ, ବିନା କୋଭିଡ୍ ଟେଷ୍ଟରେ କିମ୍ବା ବିନା ଡାକ୍ତରୀ ପରାମର୍ଶରେ କୌଣସି ମେଡିସିନ୍ ଖାଆନ୍ତୁ ନାହିଁ, କୌଣସି ମିଥ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଷ୍ଟେ ସେଫ୍, ଷ୍ଟେ ହେଲ୍ଦି।